ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଯାଉଛୁ ସତ୍ୟବତୀ ଏବଂ ପରାଶର ଋଷିଙ୍କର ପ୍ରେମ କାହାଣୀ ବିଷୟରେ। ଆମ ମଣିଷମାନଙ୍କର ବାହ୍ୟ ସୌନ୍ଦର୍ଯ୍ୟ ମାନେ ଆମର ଶାରୀରିକ ଆକର୍ଷଣ କୌଣସି ବି ସ୍ତ୍ରୀ ସହିତ ସମ୍ବନ୍ଧ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଆମର କେଶ, ଦାଢ଼ି, ନିଶ, ସୁଗନ୍ଧ, ଆମର ବେଶଭୂଷା ଇତ୍ୟାଦି। କିନ୍ତୁ ଆମ ଶରୀରରୁ ଦୁର୍ଗନ୍ଧ ବାହାରିଲେ ଭୁଲରେ ବି କୌଣସି ସ୍ତ୍ରୀ ଆମ ପାଖକୁ ଆସେ ନାହିଁ। ପୂର୍ବକାଳରେ ଏମିତି ଜଣେ ସ୍ତ୍ରୀ ଥିଲେ ଯାହାଙ୍କର ଶରୀରର ଦୁର୍ଗନ୍ଧ ଯୋଗୁଁ ତାଙ୍କ ସହିତ କେହି ମଧ୍ୟ ସମ୍ବନ୍ଧ ରଖୁନଥିଲେ। କିଏ ଥିଲେ ସେହି ସ୍ତ୍ରୀ ଆଉ କେଉଁ ପୁରୁଷ ତାଙ୍କ ସହିତ ସମ୍ବନ୍ଧ ରଖିଥିଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସେ ସ୍ତ୍ରୀଙ୍କର ନାଁ ଥିଲା ମତ୍ସ୍ୟଗନ୍ଧା। ଏ ମତ୍ସ୍ୟଗନ୍ଧା ଏକ ନିଶାର୍ଥ ରାଜ୍ୟ ମାନେ ଏକ କେଉଟର ଝିଅ ଥିଲେ। ଏହି କନ୍ୟାଙ୍କର ଜନ୍ମ ଗୋଟିଏ ମାଛର ଗର୍ଭରୁ ହୋଇଥିଲା, ଯେଉଁ କାରଣରୁ ତାର ଶରୀରରୁ ସବୁବେଳେ ମାଛ ପରି ଦୁର୍ଗନ୍ଧ ବାହାରୁଥାଏ। ଏହି ମାଛର ଦୁର୍ଗନ୍ଧ କାରଣରୁ ହିଁ ତାର ନାଁ ମତ୍ସ୍ୟଗନ୍ଧା ରଖାଯାଇଥିଲା। ଏହି ମତ୍ସ୍ୟଗନ୍ଧା ନିଜର ଶରୀରରୁ ଆସୁଥିବା ସେହି ମାଛର ଦୁର୍ଗନ୍ଧ କାରଣରୁ ନିଜକୁ ବଡ଼ ଲଜ୍ଜିତ ମନେ କରୁଥିଲେ। ଆଉ ନଦୀରେ ଡଙ୍ଗା ଚଳେଇକି ଲୋକମାନଙ୍କୁ ନଦୀ ପାର କରାଇବାର କାମ ସେ କରୁଥିଲେ। ମତ୍ସ୍ୟଗନ୍ଧାର ସୌଭାଗ୍ୟରୁ ଥରେ ରାତ୍ରି ସମୟରେ ମହର୍ଷି ପରାଶର ମତ୍ସ୍ୟଗନ୍ଧାର ଡଙ୍ଗା ଦ୍ୱାରା ନଦୀ ପାର କରୁଥିଲେ। ଯେତେବେଳେ ସେ ଡଙ୍ଗା ନଦୀର ମଝିରେ ପହଞ୍ଚିଲା ତ ଅଚାନକ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ସେତେବେଳେ ମତ୍ସ୍ୟଗନ୍ଧା ଡଙ୍ଗାକୁ ନଦୀର ଭିତରେ ଥିବା ଏକ ଟାପୁ ପାଖରେ ରଖିଦେଲେ। ସେହି ବର୍ଷା ଜଳରେ ମହର୍ଷିଙ୍କର ମନ ଭିତରେ କାମନା ଜାଗ୍ରତ ହେଲା। ସେ ସେଠାରେ ଠିଆ ହୋଇଥିବା ମତ୍ସ୍ୟଗନ୍ଧାକୁ ବିନତି କଲେ ତାଙ୍କ ସହିତ ସମ୍ବନ୍ଧ ରଖିବାକୁ। ପରାଶର ଋଷିଙ୍କର ଏହି କଥା ଶୁଣିକି ମତ୍ସ୍ୟଗନ୍ଧା କହିଲେ କି ମୋର ଶରୀରରୁ ବହୁତ ଦୁର୍ଗନ୍ଧ ବାହାରୁଛି, ମୋ ସହିତ ଆପଣ କେମିତି ସମ୍ବନ୍ଧ ରଖିପାରିବେ। ସେତେବେଳେ ମହର୍ଷି ପରାଶର ନିଜର ତପବଳ ଦ୍ୱାରା ମତ୍ସ୍ୟଗନ୍ଧାର ଶରୀରର ସେହି ଦୁର୍ଗନ୍ଧକୁ ଶେଷ କରିଦେଲେ, ତାକୁ ଗନ୍ଧଯୁକ୍ତ କରିଥିଲେ ଏବଂ ତା ସହିତ ସମ୍ବନ୍ଧ ମଧ୍ୟ ରଖିଲେ। ମହର୍ଷି ପରାଶରଙ୍କର ସମାଗମ ଦ୍ୱାରା ମତ୍ସ୍ୟଗନ୍ଧାଙ୍କ ଠାରୁ ମହର୍ଷି ବ୍ୟାସଙ୍କର ଜନ୍ମ ହେଲା। ସେହି ମହର୍ଷି ବ୍ୟାସ ଭଗବାନ ଗଣେଶଙ୍କ ସହିତ ମିଶିକି ମହାଭାରତ ଗ୍ରନ୍ଥର ରଚନା କରିଥିଲେ। ମହର୍ଷି ପରାଶରଙ୍କ ଠାରୁ ଗନ୍ଧଯୁକ୍ତ ଶରୀର ହୋଇସାରିଥିବା ମତ୍ସ୍ୟଗନ୍ଧାର ଶରୀରର ଗନ୍ଧ ଏକ ଯୋଜନା ପର୍ଯ୍ୟନ୍ତ ଖେଳି ଯାଉଥିଲା। ଏହି କାରଣରୁ ତାଙ୍କୁ ମତ୍ସ୍ୟଗନ୍ଧା ବଦଳରେ ଯୋଜନଗନ୍ଧା ନାମରେ ଡକାଯାଉଥିଲା। ଥରେ ଯୋଜନଗନ୍ଧାର ଶରୀରର ସେହି ଗନ୍ଧରେ ମୋହିତ ହୋଇ ହସ୍ତିନାପୁରର ରାଜା ଶାନ୍ତନୁ ଖୋଜି ଖୋଜି ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ସେ ଯୋଜନାଗନ୍ଧାର ପିତା ନିଷାଦ ରାଜାଙ୍କୁ ତାଙ୍କର କନ୍ୟାକୁ ବିବାହ କରିବାର ଅନୁମତି ମାଗିଲେ। କିନ୍ତୁ ନିଷାଦ ରାଜ ବିବାହ ପାଇଁ ଏହି ସର୍ତ୍ତ ରଖିଲେ କି ତାଙ୍କର କନ୍ୟା ଯୋଜନାଗନ୍ଧାର ପୁତ୍ର ହିଁ ତାଙ୍କ ପରେ ହସ୍ତିନାପୁରର ରାଜା ହେବେ, ତାହେଲେ ସେ ଏହି ବିବାହକୁ ସ୍ୱୀକୃତି ପ୍ରଦାନ କରିପାରିବେ। କିନ୍ତୁ ରାଜା ଶାନ୍ତନୁଙ୍କର ତାଙ୍କର ପ୍ରଥମ ପତ୍ନୀ ଗଙ୍ଗାଙ୍କ ଠାରୁ ଉତ୍ପନ୍ନ ଏକ ପୁତ୍ର ଥିଲେ, ଯାହାଙ୍କର ନାମ ଦେବବ୍ରତ ଥିଲା। ସେ ଦେବବ୍ରତକୁ ହସ୍ତିନାପୁରର ଯୁବରାଜ କରିସାରିଥିଲେ। ସେଥିପାଇଁ ରାଜା ଶାନ୍ତନୁ ନିଷାଦ ରାଜାଙ୍କର ସେହି ସର୍ତ୍ତକୁ ସ୍ୱୀକାର କଲେ ନାହିଁ ଏବଂ ସେହି ଯୋଜନାଗନ୍ଧାର ଚିନ୍ତାରେ ଭିତରେ ଭିତରେ ହିଁ ସେ ଚିନ୍ତିତ ରହିଲେ। ଏକଥା ଯେତେବେଳେ ତାଙ୍କର ପୁତ୍ର ଦେବବ୍ରତକୁ ଜଣାପଡ଼ିଲା, ସେ ନିଷାଦ ରାଜ ପାଖରେ ଯାଇକି କହିଲେ କି ସେ ନିଜର କନ୍ୟା ଯୋଜନାଗନ୍ଧାର ବିବାହ ତାଙ୍କର ପିତାଙ୍କ ସହିତ କରିଦିଅନ୍ତୁ ଏବଂ ମୁଁ ଏ ପ୍ରତିଜ୍ଞା କରୁଛି କି ତାଙ୍କର କନ୍ୟାର ହିଁ ପୁତ୍ର ରାଜା ହେବେ ଏବଂ ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବି। ନିଜର ଏହି ଭୀଷ୍ମ ପ୍ରତିଜ୍ଞା ଯୋଗୁଁ ଦେବବ୍ରତର ନାମ ଭୀଷ୍ମ ରହିଗଲା। ତାପରେ ଯୋଜନାଗନ୍ଧା ନିଜର ପିତାଙ୍କ ଦ୍ୱାରା ଦିଆଯାଇଥିବା ନାଁରୁ ସତ୍ୟବତୀ ପାଲଟିଗଲେ। ଶାନ୍ତନୁଙ୍କୁ ବିବାହ କରି ସେ ହସ୍ତିନାପୁରର ରାଣୀ ପାଲଟିଗଲେ। ଆଉ ଦୁଇଗୋଟି ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଚିତ୍ରାଙ୍ଗଦ ଏବଂ ବିଚିତ୍ରବୀର। ଚିତ୍ରାଙ୍ଗଦର ବଦ୍ଧ ଜଣେ ଗନ୍ଧର୍ବଙ୍କ ଦ୍ୱାରା ହୋଇଥିଲା ବେଳେ ବିଚିତ୍ରାବୀର ହସ୍ତିନାପୁରର ରାଜା ହୋଇଗଲେ। ବିଚିତ୍ରାବୀରଙ୍କର ଦୁଇଜଣ ପତ୍ନୀ ଥିଲେ ଅମ୍ବାଳିକା ଏବଂ ଅମ୍ବିକା। କିନ୍ତୁ ରାଜା ବିଚିତ୍ରବୀର ବିନା କୌଣସି ସନ୍ତାନକୁ ଜନ୍ମ ଦେଇକି ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେହି ସମୟରେ
ବଂଶର ରକ୍ଷା ପାଇଁ ସତ୍ୟବତୀ ନିଜର ପ୍ରଥମ ପୁତ୍ର ମହର୍ଷି ବ୍ୟାସଙ୍କୁ ମନେ ପକାଇଲେ। ଏବଂ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି କି ମହର୍ଷି ବ୍ୟାସଙ୍କ ଦ୍ୱାରା ବିଚିତ୍ର ବୀରଙ୍କ ପତ୍ନୀଙ୍କ ଠାରୁ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ଠାରୁ କୌରବ ଏବଂ ପାଣ୍ଡବମାନଙ୍କର ଜନ୍ମ ହୋଇଥିଲା। ଏହି କାରଣରୁ ଆମେ ଏହା ମଧ୍ୟ କହିପାରିବା କି ଏହି ମହାନ ସ୍ତ୍ରୀ ସତ୍ୟବତୀ ମହାଭାରତର କେନ୍ଦ୍ର ଥିଲେ। ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।